ଆପଣ ମାନେ ଦେଖୁଥିବେ ଭଦ୍ରକରୁ ଆଖଣ୍ଡମଣି ଯେଉଁ ରାସ୍ତା ଅଛି, ତିନିଟା ନିର୍ବାଚନ ମଣ୍ଡଳର ଲୋକମାନେ ସେଠି ଯାତାୟାତ କରୁଛନ୍ତି। ଆଜି ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଜିଲ୍ଲାର କୌଣସି ପ୍ରଶାସନିକ ସ୍ତରରେ ହଉ ବା ରାଜନୈତିକ ସ୍ତରରେ ହଉ, କାହାରି ମୁଣ୍ଡ ବିନ୍ଧୁନି। ଏଠି ଯେଉଁମାନେ ରହିଛନ୍ତି ଜିଲ୍ଲାର ମୁଖ୍ୟ ଲୋକମାନେ, ସେମାନେ ତାକୁ ଜମା ଦୃଷ୍ଟିପାତ କରୁନାହାନ୍ତି। ତେଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆସିଥିଲୁ, ଏଠି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ତାଙ୍କୁ କହିକି ଗଲୁ, ଯଦି ଆସନ୍ତା କାଳୀ ପୂଜା ଭିତରେ ତାହା ମରାମତି ନ ହୁଏ, କାଳୀ ପୂଜା ପରେ ପରେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଏଇଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଭେଟିଲୁ ଯେ ଆପଣ ଜାଣିଛନ୍ତି ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥ କାର୍ଯ୍ୟକୁ ସମ୍ପ୍ରସାରଣ କରିବା ପାଇଁ ଗତ ବର୍ଷ ଏହି ସମୟରେ ପୂର୍ତ୍ତମନ୍ତ୍ରୀ, ଭଦ୍ରକର ଚାରିଜଣ ବିଧାୟକ ଏବଂ ସାଂସଦ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନ୍ନପାଳ ଛକ ପାଖରେ କରିଥିଲେ। ଇତିମଧ୍ୟରେ ବର୍ଷ ହୋଇଗଲା, ସମ୍ପ୍ରସାରଣ କାର୍ଯ୍ୟ ଗୋଟେ ଇଞ୍ଚ ମଧ୍ୟ ଆରମ୍ଭ ହୋଇନି। ଆଜି ରାସ୍ତା ଯେଉଁ ଦୁରାବସ୍ଥା ମଧ୍ୟରେ ଅଛି, ପ୍ରତ୍ୟେକ ଦିନ ଲୋକଙ୍କର କ୍ଷୟକ୍ଷତି ହେଉଛି। ଏ ରାସ୍ତା ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର ଲୋକ ପ୍ରତ୍ୟେକ ଦିନ ନିର୍ଭର କରୁଛନ୍ତି, ତତ୍ ସହିତ କେନ୍ଦ୍ରାପଡ଼ା ଏବଂ ଯାଜପୁର ସହିତ ମଧ୍ୟ ଭଦ୍ରକକୁ ସଂଯୋଗ କରୁଛି। ଦୁର୍ଭାଗ୍ୟର କଥା, ବିଡ଼ମ୍ବନାର କଥା, ରାଜ୍ୟ ସରକାର ଗୋଟେ ରାସ୍ତାକୁ ମରଣଯନ୍ତା କରିକି ଛାଡ଼ି ଦେଇଛନ୍ତି। ତା'ର କେମିତି ସାମୟିକ ମରାମତି ହେବ, କାହିଁକିନା କାଳୀ ପୂଜା ଆସୁଛି, ରାଜ୍ୟ ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା, ଏଇ ରାସ୍ତା ଉପରେ ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ଯାତାୟାତ କରିବେ। ଯଦି ଏ ରାସ୍ତାକୁ କାଳୀ ପୂଜା ଭିତରେ ମରାମତି କରା ନଯାଏ, ତାହେଲେ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇବୁ। ଏହି କଥାକୁ ଜଣାଇ ଦେବା ପାଇଁ ଆମେ ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛୁ। ଦାବି ହେଉଛି, ଦୀର୍ଘ ଏକ ବର୍ଷ ହେଲା ତଳେ ବିଧାୟକମାନେ ଏବଂ ସାଂସଦ ଭଦ୍ରକ ଆରଡ଼ି ରାସ୍ତାର ଶିଳାନ୍ୟାସ କଲେ, ତା'ଫଳରେ ଯିଏ କଣ୍ଟ୍ରାକ୍ଟର ନେଇଛି ସିଏ ଗଛଗୁଡ଼ିକ ସବୁ କାଟିଦେଲା। ପାଖାପାଖି 10,000 ଗଛ କଟା ହେଇଛି। ରାସ୍ତାର ଦୁରବସ୍ଥା ବର୍ତ୍ତମାନ ନ କହିଲେ ସରେ, ରିପେୟାରିଂ ହେଉନି, ଦୈନନ୍ଦିନ ଦୁର୍ଘଟଣା ଘଟୁଛି। ପିଲାମାନେ ସ୍କୁଲ ଗଲାବେଳେ ରାସ୍ତାରେ ମଧ୍ୟ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ମାନେ ଏକ ପର୍ଯ୍ୟଟନସ୍ଥଳୀକୁ ଜାତୀୟ ମାନ୍ୟତା ପାଇଥିବା ରାସ୍ତା ଏଇଭଳିଆ ଦୁରବସ୍ଥା, ସେଇଥିପାଇଁ ଆମେ ଦାବି ଉପସ୍ଥାପନ କରୁଛୁ, କାଳୀ ପୂଜା ଭିତରେ ଯଦି ମରାମତି ନ ହୁଏ ତାହେଲେ ଆନ୍ଦୋଳନକ ପଥା ଗ୍ରହଣ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।